Hello everyone, Jay Jagannath. Welcome to my YouTube channel Jay Shri Anita. Surabhi 2023 quiz ପ୍ରତିଯୋଗିତା, ଚତୁର୍ଥରୁ ଦଶମ ଶ୍ରେଣୀ ପିଲାଙ୍କ ନିମନ୍ତେ ଆଜିର ଭିଡ଼ିଓ। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ଏଇଟା ପୌଷ୍ଟିକ ଖାଦ୍ୟ ଉପରେ ମୋର ଏଇ ଭିଡ଼ିଓଟା, ଯେଉଁଟାକି ଟପ୍ 20 କ୍ୱେଶ୍ଚିନ୍ସ। ଓକେ, ପୋଷକକୁ ଆଧାର କରି ଖାଦ୍ୟ କେତେ ପ୍ରକାରର? ଉତ୍ତର, ଛଅ ପ୍ରକାରର: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ବା ଭିଟାମିନ୍, ଖଣିଜ ଲବଣ ଓ ଜଳ। ମାଣ୍ଡିଆରେ, 2 ନମ୍ବର କ୍ୱେଶ୍ଚିନ୍, ମାଣ୍ଡିଆରେ କେଉଁ ପୋଷକ ରହିଛି? ଶ୍ୱେତସାର। 3 ନମ୍ବର, ସ୍ନେହସାର ଜାତୀୟ ଖାଦ୍ୟଗୁଡ଼ିକ କ'ଣ କ'ଣ? ମାଛ, ମାଂସ, ଅଣ୍ଡାର କେଶର, ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଚିନାବାଦାମ ଇତ୍ୟାଦି। 4 ନମ୍ବର, ପୁଷ୍ଟିସାର ଜାତୀୟ ଖାଦ୍ୟଗୁଡ଼ିକ କ'ଣ କ'ଣ? ଉତ୍ତର, ଡାଲି ଜାତୀୟ ଖାଦ୍ୟ, ସୋୟାବିନ୍, ଛତୁ, ଅଣ୍ଡାର ଲାଳ, କ୍ଷୀର, ମାଛ, ମାଂସ ଇତ୍ୟାଦି। 5 ନମ୍ବର, ଶ୍ୱେତସାର ଅଭାବରୁ କେଉଁ ରୋଗ ହୁଏ? ଉତ୍ତର, ମାରାସ୍ମସ୍। 6 ନମ୍ବର, ପୁଷ୍ଟିସାର ଅଭାବରେ କେଉଁ ରୋଗ ହୁଏ? ଉତ୍ତର କ'ଣ ଅଛି ଦେଖିବା, କ୍ୱାସିଅରକର। 7 ନମ୍ବର, ଶ୍ୱେତସାରର କାର୍ଯ୍ୟ କ'ଣ? ଉତ୍ତର, ଶରୀରକୁ ଶକ୍ତି ଯୋଗାଇବା। 8 ନମ୍ବର, ଶରୀର ଗଠନରେ କିଏ ସାହାଯ୍ୟ କରେ? ଉତ୍ତର, ପୁଷ୍ଟିସାର। 9 ନମ୍ବର, ଭିଟାମିନ୍ ଏ କେଉଁ ସବୁ ଖାଦ୍ୟରେ ଥାଏ? ଉତ୍ତର, ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, ତରଭୁଜ, ସଜନା ଶାଗ ଇତ୍ୟାଦି। 10 ନମ୍ବର, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? ଉତ୍ତର, ଭିଟାମିନ୍ ଏ। 11 ନମ୍ବର, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଉତ୍ତର, ବେରି ବେରି, କଳଘା, ତୁଣ୍ଡଘା ଇତ୍ୟାଦି। 12 ନମ୍ବର, କେଉଁ କେଉଁ ଖାଦ୍ୟରେ ଭିଟାମିନ୍ ସି ଅଛି? ଉତ୍ତର, କମଳା, ଲେମ୍ବୁ, ଅଁଳା, କଞ୍ଚାଲଙ୍କା, ଟମାଟୋ ଇତ୍ୟାଦି। 13 ନମ୍ବର, କେଉଁ ଭିଟାମିନ୍ ଅଭାବରେ ସ୍କର୍ଭି ରୋଗ ହୁଏ? ଉତ୍ତର, ଭିଟାମିନ୍ ସି। 14 ନମ୍ବର ଦେଖିବା, କେଉଁ କେଉଁ ଖାଦ୍ୟରେ ଭିଟାମିନ୍ ଡି ଅଧିକ ପରିମାଣରେ ଥାଏ? ଉତ୍ତର, ସକାଳର ସୂର୍ଯ୍ୟକିରଣ, ଛେଳି କଲିଜା, ଛୋଟ ମାଛ, କଡ୍ ମାଛର ତେଲ ଇତ୍ୟାଦି। 15 ନମ୍ବର, ରିକେଟ୍ସ ଓ ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବରେ ହୁଏ? ଉତ୍ତର, ଭିଟାମିନ୍ ଡି। 16 ନମ୍ବର, କେଉଁ ଭିଟାମିନ୍ ଅଭାବରେ ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ? ଉତ୍ତର, ଭିଟାମିନ୍ ଇ। 17 ନମ୍ବର, କେଉଁ ଭିଟାମିନ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତ ଭିଟାମିନ୍ କ୍ଷୀରରେ ଅଛି? ଉତ୍ତର, ଭିଟାମିନ୍ ସି। 18 ନମ୍ବର, କେଉଁ ଭିଟାମିନ୍ ଜଳରେ ଦ୍ରବଣୀୟ? ଉତ୍ତର, ଭିଟାମିନ୍ ବି ଓ ସି। 19 ନମ୍ବର, କେଉଁ କେଉଁ ଭିଟାମିନ୍ ସ୍ନେହସାରରେ ଦ୍ରବଣୀୟ? Vitamin A, D, E, K. Last question, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ଉତ୍ତର, ଏପ୍ରିଲ 7। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.